ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ହେଉଛି ବିକ୍ରମର। ଆଉ ବିକ୍ରମ ଏଠି ବାସ କରୁଥିବା ପଶୁ ପକ୍ଷୀ ମଣିଷଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ଏଠିକାର ଲୋକମାନେ ବି ବିକ୍ରମକୁ ଭଗବାନ ବୋଲି ମାନନ୍ତି। କିନ୍ତୁ ବିକ୍ରମ ପିଲାବେଳୁ ଗୋଟେ ପ୍ରତିଶୋଧ ନିଆଁରେ ଜଳୁଛି। କାମ କରିବା ଭାଇ, ପ୍ରବଳ ହାଲିଆ, ଯେଉଁ ବଗରେ ହାଲିଆ ଲାଗୁଛି ନା, ରାତି ନିଦ ହଉ। ए भाई आसले हाइड हो ओ तेरी झलक शर्फी श्रीवल्ली नैना मदक बर्फी तेरी झलक शर्फी ଆସିଲୁ ଓ ତେରୀ ଝଲକ ଶର୍ଫୀ ଶ୍ରୀବା। ଆବେ କ'ଣ ତୁ ଭାଇଠୁ କପି କରୁଛୁ? ଭାଇ ଆଜି କ'ଣ ଭାଇ ଏ ଯେ ଖୁସି ଲାଗୁଛନ୍ତି, ଆଜି କ'ଣ ହେଇଛି ବୋଧେ? ଆଉ ଚାଲ ଦେଖିବା, ଚାଲ ଚାଲ ପଚାରିବା। ପଡ଼ିଗଲେ ପଡ଼ିଗଲେ ଓ ବୋଲୁ ଓହୋ କି ଖରା, ସରକାର ଆମ ପାଇଁ ଗୋଟେ ସୁବିଧା କଲେ ହେଇନା ଦାଦା। ହଉ ଟାବଲେଟ୍ଟା ଦେଲୁ। ଆରେ ଭାଇ ସେଇଟା ଟାବଲେଟ୍ ନୁହେଁ, ଟାବଲେଟ୍ଟା ଦାଦା ମତେ ସେଇଟା ଇଂଲିଶ ପଢ଼ଉଛି ଆଉ। କ'ଣ ଭାଇ ଆପଣ ଆଜି ଏତେ ଖୁସି? ଆ ଖୁସି ହେବେ ନାଇଁ, ଏ ମାଟି, ଏ ପାଣି, ପବନ, ଗଛ ଲତା ଦେଖିଲେ ତମନୁ ଖୁସି ଲାଗୁନି? ଲାଗୁଛି ନା ନାଇଁ? ଲାଗୁଛି ଭାଇ, ଲାଗୁଛି ଭାଇ, ଲାଗୁଛି ନା? ଦେଖେ ମୋ ବାପା ମା ଗାଁ ରହୁଥିଲେ, ଇଏ ଗୋଟେ ଆସିକିରି ଘର ଦ୍ୱାର ଉଜେଡ଼ି ଦେଲା ମୋର, ସେପଟେ ମୋର ଜଙ୍ଗଲ ସବୁକିଛି, ସବୁକିଛି ନା ନାଇଁ? ହଁ ଭାଇ, ତୁ ତ ସହର ଆସିଲୁ, ତୁ କ'ଣ ଜାଣୁ, ବୁଝି ତ ଭାଇ ଏତେ ଖୁସି ହେଲେ କ'ଣ ହବ ମାନେ? ଏଇ ଜଙ୍ଗଲ ତ ଏବେ ଆଉ କାହାର ହେବାକୁ ଯାଉଛି ଏବେ ସିଏ ଭାଇ ଚାନା ରୋଲେକ୍ସ ସହରର ବଡ଼ ଟନ୍। କ'ଣ ହେଲା ସହରର ବଡ଼ ଟନ୍? ସେ ଜାଣିବେ ମୁଁ ଏ ଜଙ୍ଗଲର ବଡ଼ ଟନ୍। ଆରେ ସେ ନାଁଟା ମୋତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ଭାଇ, ଜାଣିନ ସେ ପୁରା ଆମ ଗାଁକୁ ପୁରା ମଶାଣି କରିଦେଇଛି। ଭାଇ କ'ଣ ହେଲା, କ'ଣ ହେଲା ଯାବେ ଯାବେ ପଚିଶ ବସ୍, ପଚିଶ ବର୍ଷ ହେଲା ମୁଁ ତାକୁ ଖୋଜୁଥିଲି ବେ, ସିଏ କିନ୍ତୁ ଏବେ ମୋ ହାତ ମୁଠାରେ, ହାତ ମୁଠାରେ। କ'ଣ ନା କ'ଣ କରିବି ମୋ ପାଖକୁ, ମୋ ପାଖକୁ ଆଣ ବେ ଯା ଭାଇ, ସିଏ ଗୋଟେ ଗଣ୍ଡା ପୁପୁଡ଼ି, ଆମେ ତମ ହାତ ମୁଠାକୁ ଆଣିଦେବୁ। ତାହେଲେ ଏବେ କ'ଣ କରିବା, କ'ଣ କରିବା ଭାଇ? କିନ୍ତୁ ତାଙ୍କର ସାନ ଭାଇ ଗୋଟେ ଅଛି। ସାନ ଭାଇ? ଭାଇ ତା ସାନ ଭାଇକୁ ହାଣିଦେବା, ହାଣିଦେବା। ଆରେ ହାଣା ହାଣିଲେ କିଛି ସମାଧାନ ହୁଏନି ରେ, ସେ ଅପହରଣ କ'ଣ କହୁଛନ୍ତି କି ଇଂଲିଶରେ ସେ କୀର୍ତ୍ତି ଲାପ, ସେ କୀର୍ତ୍ତି ଲାପ କରିକି ମୋ ପାଖକୁ ଆଣ, ତାପରେ ସେ ରୋଲେକ୍ସ ନା ରୋୟାଲ ୟୁନିଫ୍ରେଣ୍ଡ ମୁଁ ତାକୁ ଦେଖିବି। ଯ ଆଜି ଜଣ, କାଲି ଶୁଭ ମୁହୂର୍ତ୍ତ ଅଛି ହେଲା, କାଲି ତା ଭାଇଟାକୁ କୀର୍ତ୍ତନ କରିକି ଆଣିବ। ହଁ ଭାଇ ହେଇଯିବ, ତମ ହେଇଯିବ ନା? ହଁ ଭାଇ ହେଇଯିବ ନା, ହବ ନା? ଚାଲ ରେ ଯା।
ମାନସିକ ନୁହେଁ ରାକ୍ଷସ। ଏଠି ଯାହା ବି ସବୁ ଇଣ୍ଡଷ୍ଟ୍ରି ଦେଖୁଛନ୍ତି ଏସବୁ ହେଉଛି ରୋଲେକ୍ସ। କିନ୍ତୁ ସେଇ ଇଣ୍ଡଷ୍ଟ୍ରି ବି କିଏ ନିଜ ଭାଇକୁ ବହୁତ ଭଲ ପାଏ। ଆଉ ଯଦି କେହି ଭାଇ କିଛି କରିବାକୁ ଚେଷ୍ଟା କରେ ତାହେଲେ ସେ ସବୁ ଜୀବନରୁ ମାରିଦିଏ। ହ୍ୟାଲୋ ହଁ ଭାଇ, କାମ ଥିଲା କ'ଣ? ଯାଉଛି ସମସ୍ତେ ଆଙ୍କରେ ଭୟ ଅଛି, କିନ୍ତୁ ଭାଇ ଆଜି ପ୍ରଥମ ଥର ଦେଖିବ ବେ ମୋ ପାଇଁ ତା ଆଖିରେ ଭୟ ଆସିବ। ଆବେ ତୋ ଭାଇନାଟା ହେତୁ ପଡ଼ୁନି କ'ଣ? ଆବେ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି? ଡରିଗଲି ବେ, ଡରିଗଲି ଡରିଗଲି ମୁଁ। ଆବେ ତୋ ଭାଇର ନାଁଟା କୋଉ କମ୍ପାନୀର ନାଁ ସାଥେ ବି ଶୁଝି ଦାଇ? ଘଣ୍ଟା କମ୍ପାନୀ, ଘଣ୍ଟା ଘେଣ୍ଟା ଏ ମୋର ବ୍ୟାଣ୍ଡଟା ବା। ଆବେ ସେ ଯୋଗ ହେଇଗଲା ତା ଭାଇକି ଫୋନ ଲଗା। ଆବେ ରୋଲେକ୍ସ
तो भाई की जरी बंचे बागु चाहन्छु फेटर गया तो भाई रो जीवन प्रति टिके तोर लोभ थिबो ताता मल तो भाई तिनी पांजिर गला तिनी पांजिर मो तो चारि पांजिर गला बे मो भाई रो जदि किछ हुए ताते मु जियोंदा काटि देबे बे रोलेक्स से कारे जंगल रो डन रोलेक्स तार ना गा ठिकाना किछ नाही रोलेक्स ताको मारिबाटा बहुत मुश्किल साम्राज्य बनवा मत कत वर्ष लगे तुम जान के तार एत साहस से मो भाई की किडनाप कर आबे जंगल को प्लीज तुम भाई को मते फेरे दे जंगल को जीवित हो जंगल को आ हेलो विक्रम भाई आ भाई जे हम गांडा मसाने कर दी छी ता भाई भी हम पूरा नारखाना कर दवा मुंडा फटे जाइ ना बेस काटून तो तब तो सला एमती है हीरो बने देखु ना खट्टी खाइल कर पुआ में खंडा काटी रे बड़ गुड़ी रे ना गुड़ी रे गुड़ी देखो ମଶାଣୀ ତମ ଭାଇର କଣ ଭୁଲ
ଦେଖ ବେ ସେ ରୋଲେକ୍ସ ବୋଧେ ପଳେଇଲା। मो भूल पे मो भाई की कहीं मार चुपे मत मार मुझे भाई की छाड़ी दे भी बे छाड़ी दे भी आदि तू भी सिमिंटी कॉस्ट का ही मर भी बे सिमिंटी ही मर भी देख याक तब छाड़ दे याक भाई उठो भाई भाई हे क्या भाई Yeah.
ଭାଇ ମୋ ଜୀବନକୁ ନଷ୍ଟ କରିଦେଇଛି ବେ, ମୋ ଗାଁକୁ ମଶାଡି କରିଦେଇଛି। ତୋ ଭାଇ ଯୋଗୁଁ ମୁଁ ଆଜି ଅନାଥ। ହଁ, ଏ ଜଙ୍ଗଲ ମୋର ସବୁକିଛି କେବଳ ତୋ ଭାଇ ଯୋଗୁଁ। କିନ୍ତୁ ଆଜି ମୁଁ ବହୁତ ଖୁସି, ତୋ ଭାଇକୁ ଆଜି ମୁଁ ଜୀବନରୁ ଖଲାସ କରିଦେଇଛି ବେ। ଖଲାସ ତୋ ଭାଇ ଗଲା। ହଁ, ତୋ ଭାଇ ଗଲା। ତୋ ଭାଇକି ତୁ ଯେମିତି ମାରୁଛୁ ତତେ ସେମିତି ମାରିଦେବି। Ah!